ରାଜ୍ୟର ସାଂସଦ ଓ ମନ୍ତ୍ରୀଙ୍କ ନାଁରେ ଚାଲିଥିବା ଅପରାଧିକ ମାମଲାର ତଥ୍ୟ ଦେବାକୁ ଏଜିଙ୍କୁ ନିର୍ଦ୍ଦେଶ। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ପରେ ହାଇକୋର୍ଟଙ୍କ ତତ୍ପରତା। ରାଜ୍ୟର 10 ଜଣ ନେତା ଓ 22 ଜଣ ପୂର୍ବତନ ନେତାଙ୍କ ନାଁରେ ରହିଛି ଫୌଜଦାରୀ ମାମଲା। ବୁର୍ଲା ଭିସୁଟ 4 ଦିନ ଯାଏ ବନ୍ଦ ଘୋଷଣା। ଆଜିଠାରୁ ମଙ୍ଗଳବାର ଯାଏ ବନ୍ଦ ରହିବ କ୍ୟାମ୍ପସ। କରୋନା ସଂକ୍ରମିତଙ୍କ ସଂଖ୍ୟା ବୃଦ୍ଧି ଯୋଗୁଁ ବନ୍ଦ ଘୋଷଣା କଲେ କୁଳପତି। ବନ୍ଦ ସମୟରେ କ୍ୟାମ୍ପସ କରାଯିବ ସାନିଟାଇଜ। ଦେଶରେ କାୟା ମେଲାଉଛି କରୋନା। 24 ଘଣ୍ଟାରେ 86,052 ନୂଆ ମାମଲା ଚିହ୍ନଟ। ଏପଟେ ରାଜ୍ୟରେ ବି ବଢ଼ୁଛି ସଂକ୍ରମଣ। ପଜିଟିଭ ସଂଖ୍ୟା 2 ଲକ୍ଷ ପାର। ମୃତ୍ୟୁ ସଂଖ୍ୟା ବି ବଢ଼ାଇଲାଣି ଚିନ୍ତା। ନିଶାରେ ଝୁମୁଛି ବଲିଉଡ। ଆଜି ଦୀପିକାଙ୍କ ପାଳି ସାରା ଅଲ୍ଲୀ ଖାନ୍ ଓ ଶ୍ରଦ୍ଧା କପୁରଙ୍କୁ ବି ପଚରାଉଚରା କରିବ ଏନ୍ସିବି। ସେପଟେ ଅଭିନେତ୍ରୀ ରକୁଲପ୍ରୀତ ସିଂ ଓ କରିଶ୍ମା ପ୍ରକାଶଙ୍କୁ ଲମ୍ବା ଜେରା। ଗିରଫ ହେଲେ କ୍ଷିତିଜ। ଚିକିତ୍ସା ପାଇଁ ସହାୟତାର ହାତ ବଢ଼ାଇଲେ ଦରଦି ବନ୍ଧୁ ସବ୍ୟସାଚୀ ମିଶ୍ର। ଅର୍ଥାଭାବରୁ ଅଟକିଥିଲା ଚନ୍ଦପୁର ବାଲିପଡ଼ାର କୁନି ପଣ୍ଡାଙ୍କ ଟ୍ରିଟମେଣ୍ଟ। ବୋନ୍ ଟ୍ୟୁମର ଯୋଗୁଁ ଯନ୍ତ୍ରଣାରେ ହେଉଥିଲେ ଛଟପଟ। ସବ୍ୟଙ୍କ ସହାୟତାରେ ଏମ୍ସରେ ଚିକିତ୍ସା ଆରମ୍ଭ। ରୋଷେଇ ଘରେ ନିଆଁ। 2 ଦିନ ଭିତରେ ପିଆଜ କିଲୋ ପିଛା 15 ଟଙ୍କା ବୃଦ୍ଧି। ଆଳୁ ଛୁଇଁଲା 35, ଅନ୍ୟ ପରିବା ଦର 50 ଟଙ୍କା ଉପରେ। ଲଘୁଚାପ ବର୍ଷାରେ ଚାଷ କ୍ଷତି ପରେ ହାଣ୍ଡିଶାଳରେ ମହଙ୍ଗା ମାଡ଼। ଏବଂ ଚେନ୍ନାଇ ସୁପର କିଙ୍ଗସର ଲଗାତାର ଦ୍ୱିତୀୟ ପରାଜୟ। ଦୁବାଇରେ ଦ୍ୱିତୀୟ ବିଜୟ ହାସଲ କଲା ଦିଲ୍ଲୀ। ଯୁବ ବୋଲିଂ ସାମ୍ନାରେ ଲଗାତାର ଦ୍ୱିତୀୟ ଥର ପରାଜୟର ସ୍ୱାଦ ଚାଖିଲା ଚେନ୍ନାଇ। ଆଜି କୋଲକାତା ହାଇଦ୍ରାବାଦ ମୁକାବିଲା।